ଶୁଭ ସକାଳ ପିଲାମାନେ। ତୁମମାନଙ୍କୁ ପଞ୍ଚମ ଶ୍ରେଣୀ ସାହିତ୍ୟ କ୍ଲାସ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ମୁଁ ତୁମକୁ ଗତକାଲି ଫୁଲ କବିତାଟିକୁ ମୁଖସ୍ଥ କରିବା ପାଇଁ ଦେଇଥିଲି। ମୋର ବିଶ୍ୱାସ, ମୋ ପିଲାମାନେ ମୋ କଥା ମାନି କବିତାଟିକୁ ମୁଖସ୍ଥ କରିଦେଇଥିଲେ। ଆଜି ଆମେ ସେଇ କବିତାର କେତୋଟି ପଦର ଆସ ଅର୍ଥ ଜାଣିବା। ମୋ ବାସ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ। ମୋ ବାସ, ମୋ ଏଠି ଫୁଲ ନିଜକୁ କହୁଛି। ମୋ ବାସ ମାନେ ମୋର ରହିବା ସ୍ଥାନ। ଆମେମାନେ କେଉଁଠି ରହୁଛନ୍ତି? ଆମେମାନେ ସବୁ ଘରେ ରହୁଛନ୍ତି। କିଏ ପକ୍କା ଘରେ ରହୁଛି, କିଏ ମାଟି ଘରେ ରହୁଛି, କିଏ ଝୁପୁଡ଼ି ଘରେ ରହୁଛି। ଫୁଲ କହୁଛି, ମୁଁ ବାସ କରେ ବା ମୁଁ ରହେ କେଉଁଠି ନା ଗଛରେ। ତୁମେମାନେ ଦେଖିଥିବ, ବାଡ଼ି ବଗିଚାରେ ଅନେକ ଗଛ ଅଛି ଯେଉଁଥିରେ ଫୁଲ ଫୁଟିଛି। ଆମର ସାଧାରଣତଃ ଟଗର, ମନ୍ଦାର, ତରାଟ, କନିଅର, କରବୀର, ଚମ୍ପା, ଏମିତି ଗଛ ଅଛି। ସେଇ ଗଛରେ ଫୁଲ କହୁଛି ମୁଁ ବାସ କରେ। ବାସ କରିଥିବାର ମଧ୍ୟ ତୁମେ ଅନୁଭବ କରିଛ, ଦେଖିଛ, ନାଇଁ? ଲଟାରେ, ଲଟାରେ ମାନେ ଲଟା ହେଲା ଗୋଟେ ଦଉଡ଼ି ଭଳିଆ ଯେଉଁ ଗଛ ଗୁଡ଼ାକ ତଳେ ତଳେ ମାଡ଼ିଥାଏ ବା ବଡ଼ ବଡ଼ ଗଛର ସାହାରା ନେଇକି ବଞ୍ଚେ, ତାକୁ ଲଟା କୁହନ୍ତି। ସାଧାରଣତଃ ଆମର ପାରିଜାତ, ଆମର ମଧୁମାଳତୀ ଆଉ ଜହ୍ନି, କଖାରୁ, ଲାଉ, ବୋଇତାଳୁ, ଏଗୁଡ଼ା ଲଟା ଜାତୀୟ ଗଛ। ଏଇ ଲଟା ଜାତୀୟ ଗଛରେ ମୁଁ ବାସ କରେ। ବୁଦା ଜାତୀୟ ଗଛରେ ବାସ କରେ। ବୁଦା ହେଲା ଗୋଟିଏ ମୂଳ, ଅନେକ ଗଛ ତା ଦେହରୁ ବାହାରିଥାଏ। ଆମର ବୀଣା, କିଆ, କେତକୀ, ଏଇଭଳି ପିଲାମାନେ। ଶାଗ ଶିଉଳିରେ, ଘାସ ହୁଡ଼ାରେ। ଶାଗ, ଆମ ବାଡ଼ି ବଗିଚାରେ ବିଭିନ୍ନ ପ୍ରକାର ଶାଗ ତୁମେମାନେ ପିଲେ ଦେଖିଥିବ। ତୁମ ବାଡ଼ିରେ ସବୁ ବୁଣା ଯାଇଥିବ ବା ପଡ଼ୋଶୀ ଘର ବାଡ଼ିରେ ବୁଣା ଯାଇଥିବ ଶାଗ, ଯେଉଁ ପାଳଙ୍ଗ, ଧଣିଆ, ଫିରଙ୍ଗ, ଲେଉଟିଆ, ଏସବୁ ଯେଉଁ ଶାଗ କରାଯାଏ, ସଜନା ଶାଗ, ଶାଗରେ ମଧ୍ୟ ଫୁଲ ଫୁଟିଥିବାର ତୁମେ ଦେଖିଛ। ଫୁଲ କହୁଛି, ମୁଁ ସେଇ ଶାଗରେ ବାସ କରେ। ଘାସରେ ବାସ କରେ। ଆମ ବାଡ଼ି ବଗିଚାରେ ଥିବା ଘାସରେ ସେ ବାସ କରେ। ଶିଉଳିରେ ବାସ କରେ। ଗଢ଼ିଆ, ପୋଖରୀ ଆଉ ନଦୀ ନାଳ ମାନଙ୍କରେ ଯେଉଁ ଶିଉଳି, ସେଥିରେ ଫୁଲ ଫୁଟିଥିବାର ଦେଖିଥିବ। ଆଉ କେଉଁଠି କହୁଛି ନା ହୁଡ଼ାରେ। ହୁଡ଼ା କ'ଣ ନା ମାଟିରେ ଆମର ତିଆରି କରାଯାଇଥିବା ବନ୍ଧ ଭଳି, ତାକୁ ହୁଡ଼ା କୁହନ୍ତି। ସେଇ ହୁଡ଼ାରେ ମୁଁ ବାସ। ମୋଟାମୋଟି ଜାଣିଲ ପିଲାମାନେ, ଫୁଲର ବାସସ୍ଥାନ ହେଲା ଗଛରେ, ଲଟା, ବୁଦା, ଶାଗ, ଶିଉଳି, ଘାସ ଆଉ ହୁଡ଼ା। ମୁଁ ଥାଏ ପର୍ବତ ଜଳସ୍ଥଳରେ, ବନ ଉପବନ କୂଳକନ୍ଦରେ। ଫୁଲ ଆହୁରି କହୁଛି, ମୁଁ ପର୍ବତରେ ଥାଏ। ପର୍ବତ କାହାକୁ କୁହନ୍ତି? ଆମ ଏଇ ସମତଳ ଭୂମି ଠାରୁ 300 ମିଟର ଉଚ୍ଚରେ ଥିବା ଭୂମିକୁ ପର୍ବତ କୁହାଯାଏ। ଏଇଟା ପଥୁରିଆ ଭୂମି, ତୁମେ ଜାଣିଥିବ ପିଲାମାନେ। ପର୍ବତ ସବୁ ବିଭିନ୍ନ ପ୍ରକାର ପର୍ବତ ଆମର ଅଛି, ନାଁ ଶୁଣିଛ। ହିମାଳୟ ପର୍ବତ, କପିଳାସ ପର୍ବତ, ମେଘାସନ ପର୍ବତ, ଦେଓମାଳି ପର୍ବତ। ଏଇ ପର୍ବତ ମାନଙ୍କରେ ଫୁଲ କହୁଛି ମୁଁ ବାସ କରେ। ମୁଁ ଜଳରେ ବାସ କରେ। ଜଳ ତ ତୁମେ ସାଧାରଣତଃ ପୋଖରୀ, ନଦୀରେ ଯେଉଁ କଇଁ ପଦ୍ମ ଫୁଟିଥିବାର ଦେଖିଥିବ। ଜଳରେ ବାସ କରେ। ସ୍ଥଳରେ ବାସ କରେ। ସ୍ଥଳ ଭାଗରେ ତ ଆମର ଦେଖୁଛ, ବାଡ଼ି ବଗିଚାରେ ବିଭିନ୍ନ ପ୍ରକାର ଫୁଲ ଫୁଟୁଛି। ଆଉ ବନ, ବନ ମାନେ ପ୍ରକୃତି ଦ୍ୱାରା ସୃଷ୍ଟି ଜଙ୍ଗଲ, ସେଇ ଜଙ୍ଗଲରେ ମୁଁ ବାସ କରେ। ଅରଣ୍ୟ କୁହନ୍ତି, ଜଙ୍ଗଲ କୁହନ୍ତି, ଜଙ୍ଗଲରେ ବାସ କରେ। ଉପବନ ହେଲା ମଣିଷକୃତ ଉଦ୍ୟାନ, ବଗିଚା, ସେଇ ଉପବନରେ ମୁଁ ବାସ କରେ। ବଗିଚା ଆଉ ଉଦ୍ୟାନରେ ବାସ କରେ। କୂଳ, ନଦୀର କୂଳ, ନଦୀ କୂଳ ପାଖରେ, ପୋଖରୀ କୂଳ ପାଖରେ ଯେଉଁ ମାଟି ଥାଏ, ସେଇ ମାଟିରେ ବେଳେବେଳେ ଫୁଲ ଗଛ ଉଠିକି ମଧ୍ୟ ଫୁଲ ଫୁଟିଥିବାର ତୁମେମାନେ ଦେଖିଛ। ଆଉ କନ୍ଦରେ, କନ୍ଦରେ ହେଲା ଗୁମ୍ଫା। ତୁମେମାନେ ଖଣ୍ଡଗିରି, ଉଦୟଗିରି ଗଲେ ସେଠି ଗୁମ୍ଫା ଦେଖିବ। ସେ ଗୁମ୍ଫାରେ ଆଗରୁ ହିଂସ୍ର ଜନ୍ତୁମାନେ ବାସ କରୁଥିଲେ, ବାଘ, ଭାଲୁ, ସିଂହ ବାସ କରୁଥିଲେ। ସେଇ ଗୁମ୍ଫାରେ ମଧ୍ୟ ଫୁଲ ବାସ କରେ। ବୁଝିଲ ପିଲାମାନେ? ମୁଁ ଥାଏ କୁଞ୍ଜର ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୁଁ ଥାଏ କୁଞ୍ଜରେ। କୁଞ୍ଜ ହେଲା ପିଲାମାନେ, କୁଞ୍ଜ ହେଲା ସଜ୍ଜିତ ଉଦ୍ୟାନ। ସଜ୍ଜିତ ଉଦ୍ୟାନ କ'ଣ ନା ଦେଖିବ ବହୁତ, ତୁମେ ବୁଲିଗଲେ ଟିକେ କଟକ, ଭୁବନେଶ୍ୱର, ପୁରୀ, ଆମର ଏଇ ଭଦ୍ରକରେ ମଧ୍ୟ ଅଛି, ବସଷ୍ଟାଣ୍ଡ ପାଖରେ, ନୂଆ ବସଷ୍ଟାଣ୍ଡ ପାଖରେ ଦେଖିବ, ସେ ଉଦ୍ୟାନକୁ କ'ଣ କରାଯାଇଛି, ବଗିଚାରେ ସବୁ ଗଛମାନଙ୍କୁ ବିଭିନ୍ନ ଆକୃତିରେ କଟା ହେଇଛି। ଏନେ ମନ୍ଦିର ଭଳି କିଏ କାଟିଛି, କିଏ ମୟୂର, ହାତୀ, ବିଭିନ୍ନ ପଶୁପକ୍ଷୀଙ୍କର ଚିତ୍ରକୁ ନେଇ ଗଛକୁ ସବୁ କଟା ହେଇକି ମାନେ ସୁନ୍ଦର ଭାବରେ ସଜାଯାଇଛି। ତାକୁ କୁଞ୍ଜ କୁହାଯାଏ, ବୁଝିଲ? ସେଇ କୁଞ୍ଜ ମାନେ ସଜ୍ଜିତ ଉଦ୍ୟାନରେ ମଧ୍ୟ ଫୁଲ ଥାଏ କହୁଛି। ଆଉ ମନ୍ଦିର ପାଖରେ ତ ସାଧାରଣତଃ ଫୁଲ ଗଛ ଅଛି, ତୁମେମାନେ ଦେଖିଛ। ଏବେ ବି ଚାଲିଯାଅ ଯେକୌଣସି ମନ୍ଦିର ପାଖରେ, ନିଶ୍ଚିତ ଫୁଲ ଗଛଟିଏ ଥିବ। ଫୁଲ କହୁଛି, ମୁଁ ସଜ୍ଜିତ ଉଦ୍ୟାନରେ ଥାଏ ବି, ଏପରିକି ମୁଁ ମନ୍ଦିର ପାଖରେ ଥାଏ। ଖାଲି ମୁଁ ଥାଏନି, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ସଞ୍ଜ ଆଉ ସକାଳରେ ମୁଁ ଫୁଟିକି କ'ଣ ହୁଏ ନା, ମୋର ବାସ୍ନାକୁ ବିତରଣ କରିଦିଏ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ଫୁଲ କହୁଛି, ମୋ ରୂପ ସୁନ୍ଦର କେତେ ନିର୍ମଳ। ମୋର ରୂପଟା, ମୋର ଚେହେରାଟା, ରୂପ ମାନେ ଚେହେରା, ଯେମିତି ସୁନ୍ଦର। ପିଲାମାନେ ଦେଖିଥିବ, ଫୁଲ ସୁନ୍ଦର ଲାଗେନି କି? ଫୁଲ ଗୋଲାପୀ ରଙ୍ଗର, ନାଲିଆ ରଙ୍ଗର, ହଳଦିଆ ରଙ୍ଗର, ଧଳା ରଙ୍ଗର, ନେଳିଆ ରଙ୍ଗର, ସବୁ ନାଲିଆ, ନେଳି, ହଳଦିଆ, ଧଳା ଭଳିକି ଭଳି ରଙ୍ଗ ଦେଖିଲେ ଆମେ ବି ମାନେ ଏତେ ବିଭୋର ଆନନ୍ଦିତ ହୋଇଯାଆନ୍ତିନି ପିଲାମାନେ? ମୋ ରୂପ ସୁନ୍ଦର ଏତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ମାନେ ରୂପଟା ଯେମିତି ସୁନ୍ଦର ଆଉ ସେମିତି ପରିଷ୍କାର। ନିର୍ମଳ ମାନେ ନାହିଁ ମଳ ଯହିଁରେ। ମାନେ ମଳ ନାହିଁ ମାନେ କ'ଣ ରେ? ମଳ ମାନେ ମଇଳା। ଯେଉଁଥିରେ ମଇଳା ନାହିଁ, ପୁରା ସଫା। ମାନେ ମୋ ରୂପଟା ଯେତେ ସୁନ୍ଦର ସେତେ ସଫା। ଆଉ ସବୁଠୁ ଗୋଟେ ବଡ଼ କଥା ହେଲା, ଫୁଲ କହୁଛି, ମୁଁ ଯେତେବେଳେ ପତର ଉପରେ, ସେଇ ଯେଉଁ ସବୁଜ ରଙ୍ଗର ପତର ଉପରେ ଥାଏ, ସେତେବେଳେ ମୁଁ ଅତ୍ୟନ୍ତ ସୁନ୍ଦର ଦେଖାଯାଏ। ପିଲାମାନେ, ତୁମକୁ ଏଇ ଚାରିପଦ କବିତାର ଅର୍ଥ ମୁଁ ବୁଝେଇଦେଲି। ମୁଁ ଭାବୁଛି ତୁମେମାନେ ଏଇ କବିତାର ଅର୍ଥ ନିଶ୍ଚିତ ମନେ ରଖିପାରିବ। ମନେ ରଖିକି ତୁମେ ଆଗେ ଏଇ ଚାରିପଦର ସାର କଥା ଟିକେ ଲେଖିବ, ଲେଖିବ। ଆଉ ଏଥିରେ ଥିବା ନୂତନ ଶବ୍ଦ କିଛି ଅଛି ତୁମ ପାଇଁ। ତୁମ ପାଇଁ କିଛି ନୂତନ ନଥିବ, ତଥାପି ମୁଁ ଭାବୁଛି କାଳେ ଏଗୁଡ଼ାକ ମୋ ପିଲାଙ୍କ ପାଇଁ ନୂତନ ହେଇଥିବ କି। ସେ ଯେଉଁ ନୂତନ ଶବ୍ଦ ଗୁଡ଼ାକ ଅଛିନି, ସେ ନୂତନ ଶବ୍ଦର ଅର୍ଥ ମୁଁ ଲେଖିକି ଦେବି। ତୁମେ ଏ ବହିକି ବନ୍ଦ କରିଦେବ, ଫୋପାଡ଼ି ଦେବ ବହିକୁ। ତୁମ ମନରୁ, ତୁମ ପରିବେଶକୁ ଲକ୍ଷ୍ୟ କରି ତୁମେ କ'ଣ କରିବ? ଗୋଟେ ଗୋଟେ ବାକ୍ୟ ଲେଖିବ। ଆଜି ପାଇଁ ଏତିକି। ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବା। ଧନ୍ୟବାଦ ପିଲାମାନେ।